ଆପଣ ଦେଖୁଛନ୍ତି ଆମ୍ଟି ଫୁଲବାଣୀ ସଦର ମହକୁମାର କଲେଜ ଛକ ମେଡିକାଲ ଛକ ଭଳି ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ସହିତ ବିଦ୍ୟୁତ ବ୍ୟାଘାତ ହୋଇଥିବା ବେଳେ ଫୁଲବାଣୀର ସ୍ଥାନୀୟ ପେଜିସାଇଟରେ କିଛି ଲୋକଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଥିବାରୁ 5ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିବାରୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ଷା ଛାଡ଼ିବା ପରେ ବିଦ୍ୟୁତ ବିଭାଗ, ପୋଲିସ ବିଭାଗ ଓ ଅସୁବିଧା ସମୟରେ ଜନସାଧାରଣଙ୍କ ସହଯୋଗରେ ସହାୟତା କରୁଥିବା ଟିମ୍ ହ୍ୟୁମାନିଟି ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ି ଗଛକୁ କାଟି ରାସ୍ତା ଉପରୁ ବାହାର କରିଛନ୍ତି। ବର୍ଷା ଓ ପବନର ଏହିଭଳି ତାଣ୍ଡବରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ଫୁଲବାଣୀରୁ କ୍ଷୀରତ କୁମାର ସାହାଣୀଙ୍କ ରିପୋର୍ଟ, ଆମ୍ ଟିଭି। ଅଦିନିଆ ବର୍ଷା ପ୍ରଭାବରେ ଗତ 2 ଦିନ ଧରି କନ୍ଧମାଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ବର୍ଷା ହୋଇଛି। ଆଜି ସକାଳୁ କିଛି ସମୟ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବା ସହ ପ୍ରବଳ ପବନ ବହିବା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କେଉଁଠି ଘର ଭାଙ୍ଗିଛି ତ କେଉଁଠି ଗାଡ଼ି ଉପରେ ଗଛ ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ବ୍ୟାଘାତ ହୋଇଛି। ଆପଣ ଦେଖୁଛନ୍ତି ଆମ୍ ଟିଭି।